ଗୋପୁ ଗୋटे ବହୁତ ଗରିବ ଛୁଆ ଥିଲା। ସେ ପ୍ରତିଦିନ ଗାଁରେ ଭିକ୍ଷା ମାଗି ମାଙ୍କ ଭୁଖ ମିଟାଉଥିଲା। ଗୋଟେ ଦିନ ସେ ସାରା ଗାଁ ଘୂରିଲା, କିନ୍ତୁ ଗୋଟିଏ ଦାଣା ମଧ୍ୟ ମିଳିଲା ନାହିଁ। ଭୁଖରେ ମୁଣ୍ଡ ଘୂରିଲା, ଶରୀର ଦୁର୍ବଳ ହେଗଲା। ଥକିଯାଇ ସେ ନିକଟର ପୋଖରୀ ଧାରରେ ବସି କାନ୍ଦୁଥିଲା। ତାର କାନ୍ଦନ ଶୁଣି ପୋଖରୀର ଦେବୀ ପ୍ରକାଶ ହେଲେ। ସେ ଦୟାକରି ଗୋପୁଙ୍କୁ ଗୋଟିଏ ଜାଦୁଇ ହାଣ୍ଡି ଦେଲେ, ଯେଉଁଠି ସୁସ୍ୱାଦୁ ଖାଦ୍ୟ ଭରିଥିଲା। ଗୋପୁ ପେଟ ଭରି ଖାଇଲା। ଯେତିକି ଅଧିକ ରହିଗଲା ସେ ଘରେ ନେଇ ମାଙ୍କୁ ଦେଲା। ମା ବହୁତ ଖୁସି ହେଲେ। ପରବର୍ତ୍ତୀ ଦିନଠାରୁ ଗୋପୁ ଭିକ୍ଷା ମାଗିବାକୁ ଯିବା ବନ୍ଦ କରିଦେଲା। ସେ ପ୍ରତିଦିନ ପୋଖରୀକୁ ଯାଇ ଦେବୀ ଦେଇଥିବା ହାଣ୍ଡିରୁ ଖାଦ୍ୟ ଆଣୁଥିଲା। ମା ପୁଅ ଦୁଇଜଣ ସୁଖରେ ଖାଇପାରୁଥିଲେ। କିନ୍ତୁ କିଛି ଦିନ ପରେ ଗୋପୁ ଲୋଭୀ ହେଇଗଲା। ସେ ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ହାଣ୍ଡିରୁ ନେବାକୁ ଲାଗିଲା ଏବଂ ଭାବିଲା, ଦେବୀ ତ ମୋତେ ପ୍ରତିଦିନ ଦେଇଯିବେ। ଦେବୀ ସେଥିରେ ଶିକ୍ଷା ଦେବାକୁ ଭାବିଲେ। ଗୋଟେ ଦିନ ସେ ହାଣ୍ଡିରେ ଖାଦ୍ୟ ନୁହେଁ, ଲାତ, ଘୁଷା ଓ ମୁକ୍କାମାର ଭରିଦେଲେ। ଗୋପୁ ସାଧାରଣ ଦିନର ଭଳି ହାଣ୍ଡି ନେଇ ଘରକୁ ଆସିଲା। ହାଣ୍ଡି ଖୋଲିବା ମାତ୍ରେ ଧଡ଼ାମ, ଧପ୍, ଥପ୍ ଥପ୍ ହାଣ୍ଡିରୁ ଲାତ ଘୁଷା ବାହାରି ତାକୁ ମାଡ଼ିବାକୁ ଲାଗିଲା। ଭୟରେ ଗୋପୁ ହାଣ୍ଡିକୁ ଫିଙ୍ଗିଦେଇ ପଳେଇଗଲା। ସେତେବେଳେ ଦେବୀ ପୁଣି ପ୍ରକାଶ ହେଲେ ଓ କହିଲେ, ଗୋପୁ, ଆବଶ୍ୟକ ପର୍ଯ୍ୟନ୍ତ ନେବା ଭଲ। ଲୋଭ କେବେ ଭଲ ଶିକ୍ଷା ଦିଏ ନାହିଁ। ଗୋପୁ ହାତ ଯୋଡ଼ି କ୍ଷମା ମାଗିଲା। ଦେବୀ ତାକୁ ଆଶୀର୍ବାଦ କରି କହିଲେ, ମେହନତ କର, ସତ୍ୟ ଓ ଇମାନଦାରୀରେ ଜୀବନ ଯାଉ। ସେହି ଦିନଠାରୁ ଗୋପୁ ପୁଣି ମେହନତ କରିବା ଆରମ୍ଭ କଲା ଏବଂ କେବେ ଲୋଭ କଲା ନାହିଁ।